ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଆଜି ପ୍ରୋଗ୍ରାମ୍ ଥିଲା ମୋର କଟକ ଚୌଦ୍ୱାର, ଆଉ ଚୌଦ୍ୱାରରେ ଆଜି ଚାଲିଥିଲା ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ ଆଉ ଗଣେଶ ଭସାଣି। ତ ଆପଣମାନେ ଯେଉଁମାନେ ଆସିଛନ୍ତି, ଏଠାରେ ଯୋଗ ଦେଇଛନ୍ତି, ଆପଣମାନେ ନିହାତି ଜାଣିଥିବେ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କିଏ କିଏ ଆସିଥିଲେ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ଯେହେତୁ ସେଠାରେ ପ୍ରୋଗ୍ରାମ୍ ଥିଲା, ତ ଏତେ ସାରା ଲୋକ ଆଉ ଗେଟ୍ ବି କେତେ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଆଗରେ ମେଢ଼, ପଛରେ ମେଢ଼, 23ଟା ଭସାଣି ବ୍ୟାଣ୍ଡ ପାର୍ଟି ଆଜି ଆସିଥିଲେ। ଆଉ କେତେ ଲୋକ, ଏତେ ଜାମ୍, ଲୋକମାନେ ନା ସେପାଟୁ ଆସିପାରୁଛନ୍ତି ନା ଏପଟୁ ଯାଇପାରୁଛନ୍ତି, ପୁରା ଏତେ ଜାମ୍ରେ ଅଛନ୍ତି। ଆଉ ସେଠି କଣ୍ଢେଇମାନେ ଖେଳୁଛନ୍ତି, ତା ଦେଖିପାରୁଥିବେ। ଆଉ ସେପଟେ ପୁଣି ସେପାଟୁ ଗୋଟେ ପାର୍ଟି ଆସୁଛି, ଆମ ପଛପଟେ ଗୋଟେ ପାର୍ଟି ଥିଲା। ଏଇ ପାର୍ଟି ହେଉଛି ସିଏମ୍ ବ୍ୟାଣ୍ଡ। ଏତେ ସାରା ବ୍ୟାଣ୍ଡ ପାର୍ଟି, ତ ସାଉଣ୍ଡରେ ପୁରା କାନ ପୁରା ତାବଦା ହେଉଥିଲା, କମ୍ପି ଉଠୁଥିଲା। ଆଗରେ ବି ଗୋଟେ ପାର୍ଟି ଆପଣମାନେ ଏଠି ଦେଖିପାରୁଥିବେ, ଆମ ପଛରେ ବି ଗୋଟେ ପାର୍ଟି। ଆମ ଅନୁଷ୍ଠାନର କମିଟି ଭାଇମାନେ ମଧ୍ୟ ଆମକୁ ବହୁତ ଉତ୍ସାହିତ କରୁଥିଲେ ଆଉ ସୁନ୍ଦର ସୁନ୍ଦର ଗୀତ ଫରମାଇଶ କରୁଥିଲେ, ଆଉ ବହୁତ ଖୁସି ଲାଗିଲା। ଆଜି ଏତେ ସାରା ଲୋକ ଦେଖିକି ବି ଯେତିକି ବହୁତ ଖୁସି ଲାଗୁଥାଏ। ଆପଣମାନେ ଦେଖିପାରୁଥିବେ କେତେ ଲୋକ। ସେତେବେଳୁ ବି ଆମେ କେତେ ସମୟ ଯାଏ ଏଠି ଠିଆ ହେଲାଣୁ, ନା ଆମେ ଯାଇପାରୁଛୁ ନା ଲୋକମାନେ ଯାଇପାରୁଛନ୍ତି। ଧୀରେ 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 ଏବେ ଗହଳି ଭାଙ୍ଗିଲା। ଆଉ ଏଠାରେ ଜଣେ ଭାଇ ଦେଖ କେମିତି ନାଚ କରୁଛନ୍ତି, କେତେ ସୁନ୍ଦର ଡ୍ୟାନ୍ସ, ଆମ ଗୀତରେ ମଜା ନେଉଛନ୍ତି। ତ ଆମେ ତ ଏଇ ଜାଗାକୁ କେବେ ହେଲେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଆସିକି ଏତେ ଲୋକ, ତାପରେ ଏତେ ଯାତ୍ରା ଦେଖିକି ପୁରା ବହୁତ ଖୁସି, ଆଗ୍ରହ ପୁରା ଲାଗୁଥାଏ। ଆଉ କିଛି ସମୟ ଧରିକି ମଧ୍ୟ ଆମର ଚାଲିଛି। ଯେହେତୁ ଆମେ ଜଲ୍ଦି ଆମର ଷ୍ଟାର୍ଟ ହୋଇଥିଲା, କାରଣ ଆମର ଟାଇମ୍ ଥିଲା 10ଟାରେ ବନ୍ଦ ହେବ, କାରଣ 23ଟା ପାର୍ଟି ଆସିଥିଲେ। ତ 23ଟା ପାର୍ଟି ଆସିଥିଲେ। ଆମର କାଗଜର କ'ଣ ଗୁଳା ଗୋଟେ ପଡ଼େ, ତ ଯାହାର ଯେତିକି ନମ୍ବର ଥିବ ସେମାନେ ସେତିକି ସିରିଏଲ୍ ବାଇ ସିରିଏଲ୍ ଯିବେ। ଆମର ଥିଲା 22 ନମ୍ବର। ଆମ ପଛରେ ଆଉ ଗୋଟେ ମେଢ଼ ଥିଲା, ଆଉ ଆଗରେ ବି ଆଉ ଗୋଟେ ସେଠୁ ଗୋଟେ ମେଢ଼ ବାହାରିକି ଯାଉଥିଲେ। ତ ଯେଉଁ ଗୋଡ଼ିପାଟଣା ଭାଇମାନେ ଯେଉଁମାନେ ଦେଖୁଛନ୍ତି ଏବଂ ଯେଉଁମାନେ ଆସିକି ଆଜି ଯୋଗ ଦେଇଥିଲେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ତାପରେ ସେଠି ଆପଣମାନେ ଦେଖିପାରୁଥିବେ, ପୋଷ୍ଟରରେ ଲେଖା ହେଇଛି ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ। ମୁଁ ସେଇଟାକୁ ଜୁମ୍ କରିଦେଇଛି। ଆଉ ଧୀରେ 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 ଆମ ପାର୍ଟି ଆଗକୁ ଆଗକୁ ଚାଲିଲା। ଲୋକମାନେ ମଧ୍ୟ ଧୀରେ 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 ଟିକେ ମାନେ ଅତି ଯେଉଁ ଜାମ୍ ଗହଳି ହୋଇଥିଲା, ଧୀରେ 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 ଟିକେ ଗହଳି ଭାଙ୍ଗିଲା। ତ ବର୍ତ୍ତମାନ ମୁଁ ତ ନୂଆ ନୂଆ ବର୍ତ୍ତମାନ ଚ୍ୟାନେଲ୍ କରିକି ବ୍ଲଗ୍ କରୁଛି, ତ କଥା କହିବାରେ ବି ଠିକ୍ରେ କହିପାରୁନି। ଯଦି ଭୁଲ ଥିବ ବି ଛୋଟ ଭଉଣୀ ଭାବିକି ମୋତେ କ୍ଷମା କରିଦେବେ। ତ ଆମେ ଆସିକି ବର୍ତ୍ତମାନ ମେଳଣ ପଡ଼ିଆରେ ପହଞ୍ଚିଗଲାଣୁ। ମେଳଣ ପଡ଼ିଆରେ ଦେଖିପାରୁଥିବେ, ଏଇଟା ହେଉଛି କେବଳ ଖାଇବା ମାନେ ରୋଡ଼ଟା। ସେ ଭିତରେ ଦେଖନ୍ତୁ କେତେ ଜାମ୍ ଅଛି ଟୋଟାଲ। ତ ମୁଁ ତ ଲୋକମାନଙ୍କର ଖାଇବା ଦେଖିକି ମୋତେ ମୁଁ ବି ଭୋକ, ମୋତେ ବି ଜୋର ଭୋକ ହେଉଥିଲା। ଭୋକ ମଧ୍ୟ ମୁଁ ସମ୍ଭାଳି ପାରୁନଥିଲି, କାରଣ ଖାଇବା ଲୋଭି ମୁଁ, ଆପଣମାନେ ଜାଣିଥିବେ, ବହୁତ ଖାଇବା ଲୋଭି। ଖାଇବା ଲୋଭି ହେଲେ ମଧ୍ୟ ଯେହେତୁ ପ୍ରୋଗ୍ରାମରେ ବସିଥିଲୁ, ଲୋକମାନଙ୍କର ଫରମାଇଶ ଥିଲା, ଗୀତ ଗୋଟେ ପରେ ଗୋଟେ ଗାଇବାକୁ ପଡ଼ୁଥିଲା, ତ ଉଠିକି ଯାଇ ହେଉନଥିଲା। ତାପରେ ଏତେ ଜାମ୍ରେ ବି ଆଉ ଲୋକମାନେ, କେତେ ସାରା ଲୋକ, କିଣା ବିକା, ଖାଇବା ପିଇବା ସମସ୍ତଙ୍କର ଚାଲିଛି। ଆଉ ମୁଁ ସବୁ ଖାଲି ବସିକି ଦେଖୁଥାଏ, ବସିକି ଭିଡ଼ିଓ କରୁଥାଏ। ଆଉ ବର୍ତ୍ତମାନ ମୁଁ ବସିକି କଣ୍ଟିନ୍ୟୁ ଖାଲି ଲୋକମାନଙ୍କୁ ଦେଖୁଛି ଆଉ ବଜାର ଫଜାର ଦେଖୁଛି। ସବୁ ଖେଳଣା ପଡ଼ିଛି, ଖାଇବା ପଡ଼ିଛି। ତ ଏଠି ଗୋଟେ ସୂଚନା କେନ୍ଦ୍ର ଅଛି, ଦେଖିପାରୁଥିବେ ଆପଣମାନେ। ପୁଣି ମଧ୍ୟ ପୋଲିସ ଫୋର୍ସ ମାନେ ଅଛନ୍ତି। ମନେକର ଏତେ ଗହଳି ଭିତରେ ଚୋରି ହେଉ କିମ୍ବା ଯେକୌଣସି ପରିବାରର ଯେ କେହି ବି ଜଣେ ହଜିଗଲେ, ସେମାନେ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏବଂ ଯେହେତୁ ଏତେ ଲୋକ ଜାମ୍, ତ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ହେଉଛି, ତ ତାହାର ସମାଧାନ ମଧ୍ୟ ପୋଲିସ ଫୋର୍ସ ମାନେ କରୁଛନ୍ତି। ବହୁତ ପରିଶ୍ରମ କରୁଛନ୍ତି, ଆମେମାନେ ମଧ୍ୟ ଦେଖୁଛୁ। ଯେହେତୁ ଆମେ ଗୋଟେ ଦାୟିତ୍ୱରେ ଅଛୁ, ତ ଆମେ ତ ଯାତ୍ରା ପଡ଼ିଆରେ ବୁଲି ପାରିବୁନୁ। ତ ଯେ ସମୟ ମଧ୍ୟ ହୋଇଗଲାଣି, 10ଟାରେ ସମୟ ଥିଲା ଆମର, ସମୟ ହୋଇଗଲାଣି। ତ ଆମେ ବେଗେ ବେଗେ ଆଗକୁ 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 ଚାଲିଲୁ। ଯେହେତୁ ଜଳଖିଆ କିଛି ଖାଇନଥିଲି, ତ ମୋତେ ବହୁତ ଜୋରେ ଭୋକ ହେଉଥିଲା। ସମୟ ବି ହେଇଥିଲା, ଆମକୁ ଯିବାକୁ ପୁଣି ଫେରିବାକୁ ପଡ଼ିବ। ତ ସେଠାରେ ଗୋଟେ ସୁଇଟ୍ କର୍ଣ୍ଣ ଦୋକାନ ଥିଲା, ବିକା ହେଉଥିଲା। ତ ଆମେ ଯାଇକି ସେଠାରୁ ଆଣିକି ଖାଇଲୁ। ଯେହେତୁ ସୁଇଟ୍ କର୍ଣ୍ଣ ମୋର ବହୁତ ପସନ୍ଦ, ଫେଭରାଇଟ୍, ତ ଆମେ ଆସି ଆଣିକି ସେଠାରୁ ଖାଇଲୁ। ଆଉ ଆପଣମାନଙ୍କୁ କାହାକୁ ସୁଇଟ୍ କର୍ଣ୍ଣ ମକା ବହୁତ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଆଶୀର୍ବାଦରେ ମୁଁ ଆଗକୁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଦେଖାଇବି। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।